ଭୁବନେଶ୍ୱର ପୁରା ଭାଉଜରିଆଙ୍କୁ ଦେଖିବେ ଛାତ ଉପରେ ଠିଆ ହେଇକି ଆସିବି କାବୁଲିଆର ବାଇରେ ରୋଡ କ୍ରସ କରୁଛନ୍ତି ତମ ପଟକୁ କହିଦିଅ ଦେଖୁଦିଅ ପୁରା ଇଏରେ କହିଦିଅ ପୁରା ଛାତ ଉପରେ ଠିଆ ହେଇକି ଦେଖିବ ସେ ଫରେଷ୍ଟ ବାଲା କୁଆଡେ ଗଲେ କୁଆଡେ କାନ୍ଥ ଦେଖ ଭାଙ୍ଗିଲେ ଦେଖ ଦେଖ ଭାଙ୍ଗିଲେ ରେ ଭାଇ ଭାଙ୍ଗିଦେଲେ ଆରେ କହିଦେ ସେ କାଳେ ବାହାରି ଆସିବ ବାହାରକୁ ଏଇଠି ଅଛ କି ଆଉ